ଆପଣମାନେ ଜାଣିଛନ୍ତି କି ଓଡ଼ିଶାର ମଧ୍ୟ ଲୁଚିକି ରହିଛି ଆମାଜନ ଜଙ୍ଗଲ। ଚାଲନ୍ତୁ ଜାଣିବା ଆଜି ସେହି ଜଙ୍ଗଲ ବିଷୟରେ। ସ୍ୱାଗତ କରୁଛି ଆପଣଙ୍କ ଭାରତର ଦ୍ୱିତୀୟ ସବୁଠାରୁ ବଡ଼ ମଙ୍ଗରୋଭ ଜଙ୍ଗଲ ଭିତରକନିକାକୁ, ଯେଉଁଠାରେ ରହୁଛନ୍ତି ବିଶ୍ୱର ସବୁଠାରୁ ବଡ଼ ଲୁଣିଆ କୁମ୍ଭୀର। କିଛି କୁମ୍ଭୀରମାନଙ୍କର ଲମ୍ବ 20 ଫୁଟରୁ ମଧ୍ୟ ଅଧିକ ହୋଇଥାଏ। ଏଠାରେ ଥିବା ମଙ୍ଗରୋଭ ଗଛଗୁଡ଼ିକ ସାଇକ୍ଲୋନ୍ ବେଳେ ସମୁଦ୍ର ତଟକୁ ସୁରକ୍ଷା ଦେଇଥାନ୍ତି। ପ୍ରତିବର୍ଷ ସାଇବେରିଆ, ୟୁରୋପ ଓ ଏସିଆରୁ ପକ୍ଷୀମାନେ ଏଠାକୁ ଆସିଥାନ୍ତି। ଏଠାରେ କେବଳ କୁମ୍ଭୀର ନୁହେଁ, ହରିଣ, ବନ୍ୟଶୁଆ, ମନିଟର ଲିଜର୍ଡ, ପାଇଥନ, କିଙ୍ଗକୋବ୍ରା ମଧ୍ୟ ଦେଖିବାକୁ ମିଳିଥାଏ। ଜଙ୍ଗଲ ମଧ୍ୟରେ ଆଜି ମଧ୍ୟ ଶତାବ୍ଦୀ ପୁରୁଣା ଶିବ ମନ୍ଦିର ଓ ବିଷ୍ଣୁ ମନ୍ଦିର ଦେଖିବାକୁ ମିଳିଥାଏ। ପର୍ଯ୍ୟଟକମାନେ ଏଠାରେ ବୋଟ୍, ସଫାରି, କ୍ୟାମ୍ପିଂ, ଟ୍ରେକିଂ ମଧ୍ୟ କରିକି ନିଜର ମନୋରଞ୍ଜନ କରିଥାନ୍ତି। ତେଣୁ ଯଦି ଆପଣ ଭାବୁଥିଲେ ଯେ ଓଡ଼ିଶାରେ କେବଳ ପୁରୀ ଓ କୋଣାର୍କ ହିଁ ଫେମସ୍, ତାହେଲେ ଏଇଟା ଭୁଲ କଥା। ଓଡ଼ିଶାରେ ଆହୁରି ବହୁତ ସିକ୍ରେଟ୍ ପ୍ଲେସେସ୍ ଅଛି, ଯେଉଁଗୁଡ଼ାକି ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ତେଣୁ ଯଦି ଆପଣ ଏ ସିକ୍ରେଟ୍ ପ୍ଲେସେସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଲାଇକ୍ କରିକି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।